ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ବହୁତ ଦିନର ପ୍ରତୀକ୍ଷା ପରେ ମୁଁ ଶ୍ରୀ ଏଜୁକେସନ୍ ଓଡ଼ିଆ ଆପଣମାନଙ୍କ ସମ୍ମୁଖକୁ ପୁଣି ଆଉ ଥରେ ଫେରି ଆସିଛି ଏବଂ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବି ଯେଉଁ ଆପଣଙ୍କ ମନରେ ଅପ୍ରତ୍ୟାଶିତ ଶଙ୍କା ଥିଲା, ଯେତିକି ଦ୍ୱନ୍ଦ୍ୱ ରହିଥିଲା ବା ଯେତିକି ଡାଉଟ୍ସ ରହିଥିଲା, ଯେଉଁଟାକି ଆପଣମାନେ ସବୁ କମେଣ୍ଟସ୍ ମାଧ୍ୟମରେ ମୋତେ ପଚାରିଥିଲେ, ତାର ଗୋଟେ ସୂତ୍ର ବା ତାର ଏକ ପନ୍ଥା ବା ତାର ଏକ ବାଟ ମୁଁ ଆପଣଙ୍କୁ ବତେଇଦେବି। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହେଇଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି ବି, ଯାହା ବି ଅପଡ଼େଟେଡ଼ ଆପଣଙ୍କୁ ଦେବି, ସେଥିରୁ ଆପଣମାନେ ବଞ୍ଚିତ ହେଇପାରିବେ ନାହିଁ। ତେବେ ଛାଡ଼ନ୍ତୁ, ଆମେ ମୁଖ୍ୟ ପ୍ରସଙ୍ଗ ଉପରେ ଆସିବା। ବିଗତ 14-15 ଦିନ ବା ମାସେ ପାଖାପାଖି ହେବ, ଆପଣମାନଙ୍କ ପାଇଁ ମୁଁ କୌଣସି ଠିକ୍ ଢଙ୍ଗରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ବା ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସଠିକ୍ ଢଙ୍ଗରେ କୌଣସି ଶିକ୍ଷଣୀୟ ଏବଂ କୌଣସି ଶିକ୍ଷାଭିତ୍ତିକ ଭିଡ଼ିଓ ଛାଡ଼ି ପାରୁନଥିଲି, ଯାହାଫଳରେ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ମୁଁ ପାଇଥିଲି ଏବଂ ଇତିମଧ୍ୟରେ ବହୁତ ସାରା ମୁଁ ସଫଳତା ମଧ୍ୟ ପାଇଛି ବା ବିଫଳତା ବି କୁହନ୍ତୁ ପାଇଛି। ତାହା ବି ଆପଣମାନେ ସବୁ ନିଜର ଯାହା ତା ଉପରେ ଡାଉଟ୍ ଥିଲା, ଯାହା ବି ଦ୍ୱନ୍ଦ୍ୱ ଥିଲା ପଚାରୁଥିଲେ, ତାକୁ ମଧ୍ୟ ମୁଁ କିଛି କହିପାରିନଥିଲି। ସେଥିପାଇଁ ଆଜି ଭାବିଲି, ଆଜି ଆପଣମାନଙ୍କ ସମ୍ମୁଖକୁ ଆସିବି, ଗୋଟେ ଭିଡ଼ିଓ ବନେଇବି, ଯାହାଫଳରେ ଆପଣମାନଙ୍କୁ ଆଉ କିଛି ଡିଟେଲ୍ସ ବା ଆପଣ ମନରେ ଯେତିକି ସବୁ ଡାଉଟ୍ ଥିଲା, ତାକୁ ସବୁ କ୍ଲିୟରାନ୍ସ କରିକି, କ୍ଲିୟର କରିକି ସବୁ ଡିଟେଲ୍ ଦେବି। ତେବେ ପ୍ରଥମ ପ୍ରଶ୍ନ ଆସିଥିଲା, ଯେଉଁଟା 2024ର ପ୍ରାରମ୍ଭରୁ ମିଳିଥିଲା। ସେଟା ତ ସଫଳତା କହିବି କି ଭାଗ୍ୟ କହିବି, ମୁଁ ବି ଜାଣିପାରୁନାହିଁ। କାରଣ ଦେଖନ୍ତୁ, ପ୍ରତିଟି ସଫଳତା ପଛରେ ଥାଏ ଅନେକ ସାରା ବିଫଳତା। ତେବେ ସେହି ସଫଳତା ଯେଉଁ ମୁଁ ପାଇଛି, ସେଟା ତ ମୋତେ ମୋ ପାଇଁ ହୁଏତ ବହୁତ ବଡ଼ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ତାହା ଛୋଟ ବି ହେଇଥାଇପାରେ କି କାହା କାହା ପାଇଁ ବଡ଼ ହେଇଥାଇପାରେ କିମ୍ବା ମୋ ପାଇଁ ଛୋଟ ହେଇଥାଇପାରେ, କିନ୍ତୁ ସେଟା ତ ମୁଁ ଜାଣିନି। ବାସ୍ ମୋତେ ଏତିକି ଜଣାଅଛି, ମୁଁ ଯାହା ବି ସଫଳତା ପାଉଛି ବା ପାଇବି, ତାହା ଆପଣମାନଙ୍କ ଯୋଗୁଁ ବା ମୋର ଶୁଭାକାଂକ୍ଷୀମାନଙ୍କ ଯୋଗୁଁ, ମୋ ପରିବାର, ବନ୍ଧୁ, ପରିଜନ, ଗୁରୁଜନ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯେତିକି ମୋର ଆଦରର ନିଜର ଲୋକମାନେ, ତାଙ୍କମାନଙ୍କ ପାଇଁ। ତେବେ ସେହି ସଫଳତା ଯେଉଁ ପାଇଛି ମୁଁ ମୁଁ ପ୍ରଥମତଃ ଜଣେଇ ଦେଇଥିଲି ଆମର କମ୍ୟୁନିଟିରେ କି ଏହି ସଫଳତା ମୁଁ ଉତ୍ସର୍ଗୀକୃତ କରୁଛି ମୋ ପରିବାରକୁ ଏବଂ ଆପଣମାନଙ୍କ ସମସ୍ତଙ୍କୁ, କାରଣ ଆପଣମାନଙ୍କ ଯୋଗୁଁ, ସହଯୋଗ ଯୋଗୁଁ ମୁଁ ଏତେ ସଫଳତା ପାଇଲି ବା ପାଇପାରିଲି। ତେବେ ଏହି ସଫଳତା ପରେ ପରେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରିଥିଲା। ସେଇ କେତେ ଗୁଡ଼ିଏ ପ୍ରଶ୍ନର ଡାଉଟ୍ କ୍ଲିଅର୍ କରିବା ପାଇଁ ଏ ଭିଡ଼ିଓଟି ମୁଁ କରୁଛି। ତେବେ ପ୍ରଥମ ପ୍ରଶ୍ନ ଯେଉଁଟା ଆସିଥିଲା ମୋ ପାଖକୁ, ଟିକେ ଭଏସ୍ ଲାଉଡ଼ ଛୋଟ ବଡ଼ ହେଇପାରିବ, ତ ଟିକେ ଆଡ଼ଜଷ୍ଟ କରିବେ। ବ୍ୟାକଗ୍ରାଉଣ୍ଡ ବି ଟିକେ ହେଇପାରିବ, ଟିକେ ଆପଣ ଚଳେଇ ନେବେ, କାରଣ ହଷ୍ଟେଲରେ ରହୁଛି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବେ। ତେବେ ଛାଡ଼ନ୍ତୁ ସେ ବିଷୟବସ୍ତୁ, ଏବେ ଆସିବା ଆମ ମୁଖ୍ୟ ପ୍ରସଙ୍ଗ। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ଥିଲା, ଯେତେବେଳେ ମୁଁ ୟୁଜିସି ନେଟ୍ କ୍ୱାଲିଫାଏ କରିଥିଲି, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମୁଁ ଯୋଗ୍ୟ ବିବେଚିତ ହେଇଥିଲି, ଗୋଟେ ପୋଷ୍ଟ ମୁଁ କରିଥିଲି, ବହୁତ ସାରା ପିଲା ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବ୍ କମ୍ୟୁନିଟିରେ ହଉ ବା ଭିଡ଼ିଓର କମେଣ୍ଟସ୍ ବକ୍ସରେ ହଉ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଯେଉଁ ମାଧ୍ୟମରେ ମୋ ସହିତ ସେମାନେ ପରିଚିତ ଅଛନ୍ତି, ଯୋଗାଯୋଗ ସମ୍ବନ୍ଧ ସ୍ଥାପନ କରିଛନ୍ତି, ସେମାନେ ସବୁ ପଚାରିଥିଲେ। ତେବେ ସେଇ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ଉତ୍ତର ଜଣେଇଦେବି କି ଭାଇ, ନେଟ୍ ଉପରେ ଗୋଟେ ଭିଡ଼ିଓ କର। ପ୍ରଥମ ପ୍ରଶ୍ନ ଆସିଥିଲା, ମୁଁ ଉତ୍ତର ଦେଇଥିଲି, ହଁ କରିବି କରିବି କହିକି ଯେହେତୁ ସମୟ ହେଲାନି, ଟିକେ ବ୍ୟସ୍ତ ଭିତରେ ରହିଗଲି। ବ୍ୟସ୍ତବହୁଳତା ଜୀବନ ସମସ୍ତଙ୍କର ଅବଶ୍ୟ, କିନ୍ତୁ ମୁଁ ଟିକେ ଅତ୍ୟଧିକ ବ୍ୟସ୍ତ ରହିଗଲି, ସେଥିପାଇଁ ମୁଁ କରିପାରିଲିନି। ତେଣୁକରି ଏଇ ଭିଡ଼ିଓରେ ମୁଁ ବତେଇବି, ଯେଉଁଟାକି ପ୍ରଥମ ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ। ଉତ୍ତର ଆପଣମାନେ ପାଇଯିବେଣି ବର୍ତ୍ତମାନ ସୁଦ୍ଧା, ଯେଉଁ 4-5 ମିନିଟ୍ ହେଲା ଆପଣଙ୍କୁ ହଇରାଣ କଲି କି ନେଟ୍ର କେମିତି କ'ଣ ଭିଡ଼ିଓ ନେଇ ଆଇଛି। ଦ୍ୱିତୀୟ ପ୍ରଶ୍ନ ଆସିଥିଲା, ମୋଷ୍ଟଲି ବହୁତ ସାରା ପିଲା ପ୍ରଶ୍ନ କରିଥିଲେ, ଭାଇ, ଆପଣ ନେଟ୍ ପାଇଁ କ'ଣ କେମିତି ପ୍ରିପାରେସନ୍ କଲେ, ତାପରେ ଗୋଟେ ଭିଡ଼ିଓ କରନ୍ତୁ। ତେବେ ଏଠି ଏଇ ଭିଡ଼ିଓରେ ମଧ୍ୟ ମୁଁ ସେଇଟା ବତେଇଦେବି। ତୃତୀୟ ନମ୍ବର ସେ କହିଥିଲେ, ଆପଣଙ୍କର ଷ୍ଟ୍ରାଟେଜି କହିବେ, କେଉଁ ପରିପନ୍ଥୀରେ ଆପଣ ନେଟ୍ଟି କ୍ୱାଲିଫାଏ କଲେ, ତାକୁ ବତେଇବା ପାଇଁ ଅନୁରୋଧ କରିଥିଲେ, ତାକୁ ମଧ୍ୟ କହିବି ତିନି ନମ୍ବର। ଚତୁର୍ଥ ନମ୍ବର, ବହି ବି ଦେଖେଇଦେବି, ଆପଣ କେଉଁ ବହି ପଢ଼ିପାରିବେ, କେଉଁ କେଉଁ ବହି ଭଲ, କେଉଁ କେଉଁ ବହି ଖରାପ, ତାହା ଉପରେ ବି ଟିକେ ଆପଣଙ୍କୁ ଜ୍ଞାନ ଦେବି ଏବଂ ତା ସହିତ ମୁଁ କେଉଁ କେଉଁ ବହି ଫଲୋ କରିଥିଲି, କ'ଣ କ'ଣ ପଢ଼ିଥିଲି, ତାକୁ ବି ମୁଁ ଆପଣଙ୍କୁ କହିବି। ତେଣୁକରି ବଜାୟ ରୁହନ୍ତୁ। ଆମେ ଧୀର ଧୀର ସ୍ଥିର ଭାବରେ ସୁସ୍ଥ ଆରାମସେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବା, ଯେଉଁଟା ହେଉଥିଲା କି ପିଲାମାନେ, ବହୁତ ସାରା ପିଲା ପଚାରିଲେ, "ଭାଇ, ଆପଣ ଯେଉଁ ନେଟ୍ ପାଇଲେ, କେମିତି ପାଇଲେ?" ତେବେ ମୁଁ କହି ରଖୁଛି, ନେଟ୍ ହଉ କିମ୍ବା ଜୀବନରେ ଯେକୌଣସି ବି ସଫଳତା ଆପଣମାନେ ପାଉଛନ୍ତି, ସେଇ ସଫଳତା ପଛରେ ଲୁଚିକି ରହିଥାଏ ବିଫଳତା। ଆପଣମାନେ ଯଦି ପ୍ରଥମ ଥର, ପ୍ରଥମ ଚେଷ୍ଟାରେ ଯଦି ସଫଳ ହେଉଛନ୍ତି, ତା ନୁହେଁ ଯେ ଆପଣମାନେ କେବେ ବି ବିଫଳତାକୁ ସାମ୍ନା କରିବେ ନାହିଁ। କିମ୍ବା ଆପଣ ଯଦି ବାର ବାର ବିଫଳ ହେଉଛନ୍ତି, ବାରମ୍ବାର ବିଫଳତାର ସ୍ପର୍ଶ ପାଉଛନ୍ତି, ତା ନୁହେଁ ଯେ ଆପଣ ସଫଳତା କେବେ ପାଇପାରିବେ ନାହିଁ। ଏଇ ଦୁଇଟି ଯୁକ୍ତି ବା ଏଇ ଦୁଇଟି ମତବାଦ ବା ଏଇ ଦୁଇଟି ଚିନ୍ତାଧାରା ହେଉଛି ଭୁଲ। ଏବଂ ଏତିକି ଜାଣିଥାନ୍ତୁ, ଯଦି ଆମେ ଗୋଟେ ଜିନିଷ ଖାଉଛନ୍ତି, ତାର ସ୍ୱାଦ ଆମେ ଜାଣିନାହାନ୍ତି, ହୁଏତ ତାହା ମିଠା ହେଇପାରେ, ଖଟା ହେଇପାରେ, ଅଲଣା ହେଇପାରେ, ଲୁଣିଆ ହେଇପାରେ। ସେଇଭଳି ଭାବରେ ଆମେ ସଫଳତା ବା ଯେକୌଣସି କାମ କରୁଛନ୍ତି, ଯଦି ଆମେ ଭାବିକି ରଖିବା କି ନାଇଁ, ଆମେ ସଫଳତା ପାଇବା ପାଇବା, ହୁଏତ ନ ପାଇପାରିଲେ ଆମେ ହତୋତ୍ସାହିତ ହେଇଯାଇପାରିବା। କି ଆମେ ଯଦି ବେଳୁରୁ ଭାବିଯିବେ ଯେ କି ପାଇବେନି, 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 ସଫଳତା ପାଇଲେ ମଧ୍ୟ ଆନନ୍ଦ ଲାଗିବନି। ସେଇଭଳି ଭାବରେ ନେଟ୍ ଆଉ ଯେତେବେଳେ ମୁଁ ଦେଇଥିଲି, ପ୍ରଥମତଃ ମୁଁ ବହୁତ ବିଫଳତା ପାଇଥିଲି। ମୋତେ ଲାଗୁଛି ମୋ ସ୍ତରରେ ବହୁତ, ଆପଣମାନଙ୍କ କଥା କହିପାରିବିନି। ପାଖାପାଖି ପିଜି ପଢ଼ିବାର ତିନି ଥର ମୁଁ ନେଟ୍ ଦେଇଥିଲି। ତିନି ଥର ଯାକ ପାଖାପାଖି କଟିଯାଇଥିଲା, ନେଟ୍ ହେଇନଥିଲା। ଏବଂ ସେଇ ବିଫଳତା ଯୋଗୁଁ ବହୁତ ସାରା କଥା ବି ଶୁଣିବାକୁ ପଡ଼ିଥିଲା। ବହୁତ କଟାକ୍ଷ ଶୁଣିଲି, ବହୁତ ମାନେ କଟୁକ୍ତି ବି ଶୁଣିଲି। ଶୁଣିକି ସହିଲି, ଧୈର୍ଯ୍ୟ ଧରିଲି, ଯାହାଫଳରେ କି ଦେଖନ୍ତୁ, ବିଶ୍ୱାସ ଥିଲା ଏତିକି ମୋ ଉପରେ କି ମୁଁ ଦିନେ ନା ଦିନେ ନେଟ୍ କ୍ୱାଲିଫାଏ କରିବି, କିନ୍ତୁ ଭରସା ନଥିଲା କେଉଁ ଥର କରିବି। ବୁଝିପାରିଲେ ତ? ସେଥିପାଇଁ ମୁଁ କହୁଛି, ଯେଉଁମାନେ ନେଟ୍ ଦେବେ ବା ସିପିଟି ଦେବେ, ଯାହା ବି ଏଣ୍ଟ୍ରାନ୍ସ ଆପଣମାନେ ଦେବେ, ଓଡ଼ିଆ ସବଜେକ୍ଟ ହେଉ ବା ନନ୍ ଓଡ଼ିଆ ସବଜେକ୍ଟ ହେଉ, ପ୍ରଥମତଃ ଆପଣ ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ କି ଆପଣ କରିପାରିବେ। ବୁଝିପାରିଲେ? ଆପଣ ଯଦି ନିଜ ଭିତରେ ଆତ୍ମବିଶ୍ୱାସ ରଖିବେ, ସେଇ ଆତ୍ମବିଶ୍ୱାସଟି କେଉଁ ମୁହୂର୍ତ୍ତରେ ଭରସା ବନି ପାଲଟିଯିବ, ଆପଣମାନେ ଜାଣିପାରିବେ। ଏବଂ ସେଇ ଯେଉଁ ଆତ୍ମବିଶ୍ୱାସଟି ଭରସାରେ ରୂପାନ୍ତରିତ ହେବ, ସେଇ ଭରସାଟି ହିଁ ଆପଣଙ୍କ ଜୀବନକୁ ଆହୁରି ଆନନ୍ଦମୟ କରିଦେବ। ତେବେ ନେଟ୍ ଜେଆର୍ଏଫ୍ କଥା ଯେଉଁ କହିଲି, ଏଇଟା ମୁଁ ତୃତୀୟ ଥର ଦେଇଥିଲି। ତୃତୀୟ ଥରରେ ମୋ ନେଟ୍ ବାଜିଥିଲା ଏବଂ ସ୍କୋର୍ କାର୍ଡ଼ ଆପଣମାନେ ଜାଣିଛନ୍ତି, 166 ରଖିଥିଲି। ଓଡ଼ିଆ ପେପରରେ ଥିଲା 64 ନା 63ଟା ଠିକ୍, 63ଟା ସମଥିଙ୍ଗ ଠିକ୍ ଥିଲା। ଜେନେରାଲ୍ ପେପରରେ ଥିଲା ମୋର 21ଟା ଠିକ୍। ଟୋଟାଲ୍ 166ଟା ହେଉଥିଲା ଏବଂ 62 କି ଏମିତି ଟୋଟାଲ୍ 166 ହେଉଥିଲା। ଆଉ ନେଟ୍ କ୍ୱାଲିଫାଏ ମୁଁ କରିଥିଲି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ବଟ୍ ଜେଆର୍ଏଫ୍ ହେଇପାରିଲା ନାହିଁ। କାରଣ ମୁଁ ଏବେ ବି କହୁଛି, ମୁଁ ଜେଆର୍ଏଫ୍ ପ୍ରାର୍ଥୀ ନୁହେଁ, ଜେଆର୍ଏଫ୍ ପାଇଁ ଯୋଗ୍ୟ ମୁଁ ନୁହେଁ। ମୋ ଜ୍ଞାନ ସେତିକି ବାଟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇନାହିଁ ଯେ ମୁଁ ଜେଆର୍ଏଫ୍ ପାଇଯିବି ବା ଜେଆର୍ଏଫ୍ ସ୍ତରକୁ ଯିବି। କାରଣ ନେଟ୍ ହେଉଛି ଏଠି, ଜେଆର୍ଏଫ୍ ହେଉଛି ଏଠି, ଆଉ ମୁଁ ରହିଲି ଟିକେ ତଳକୁ। ଭଗବାନଙ୍କ ଦୟାରୁ ବା କିଛି ମୋର ଶୁଭାକାଂକ୍ଷୀଙ୍କ ଶୁଭକାମନାରୁ ହୁଏତ ଭଗବାନ ମୋତେ ଦେଲେ ଅପରଚ୍ୟୁନିଟି। ତ ତେବେ ଛାଡ଼ନ୍ତୁ, ଇଏ ତ ଗଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଥିଲା କି ଆପଣ ଭାଇ କେମିତି କ'ଣ ପ୍ରିପାରେସନ୍ କରିଥିଲେ? ତ ପ୍ରଥମ କଥା, ଯେମିତି ମୁଁ କହିଥିଲି, ଆତ୍ମବିଶ୍ୱାସ। ଯେତେ ଥର ଫେଲୁଅର୍ ମୁଁ ହେଇଥିଲି, ପାଇନଥିଲି, ମନ ଭିତରେ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଥିଲା, ହଉ, କିଛି କଥା ନାହିଁ। କାରଣ ମୁଁ ଯେତେବେଳେ ସାଇକେଲ ଚଲେଇଥିଲି, ପ୍ରଥମତଃ ବହୁତ ଥର ଗଳିଥିଲି, ହାତ ଗୋଡ଼ ଖଣ୍ଡିଆ ହେଇଥିଲା। ଦେଖିପାରୁଥିବେ, ଏଇଠି ସବୁ ଦାଗ ଅଛି, ଖଣ୍ଡିଆ ଖଣ୍ଡିଆ ହେଇଥିଲା। ତାପରେ ଯାଇକି ସଫଳତା ପାଇଥିଲି, ସମ୍ପୂର୍ଣ୍ଣ ଭାବରେ ସାଇକେଲ ଚଲେଇବା ଶିଖିଥିଲି। ସେଇଭଳି ଭାବରେ ଯେତେବେଳେ ଥର ନେଟ୍ ମୋର ରେଜଲ୍ଟ ବାହାରେ, କମିଯାଏ, 5 ମାର୍କରେ କଟିବି, 10 ମାର୍କରେ କଟିବି, ଇଭେନ୍ 2 ମାର୍କରେ କଟିଛି, ତ ସେତେବେଳେ ଭାବେ କିଛି କଥା ନାହିଁ। କାରଣ ଯେଉଁ ଜିନିଷଟା ମୋ ସହିତ ଘଟୁଛି, ଭଲ ପାଇଁ ଘଟୁଛି ଏବଂ ଯେଉଁ ଜିନିଷଟାରୁ ଭଗବାନ ମୋତେ ବଞ୍ଚିତ କରୁଛନ୍ତି, ଭଲ ପାଇଁ କରୁଛନ୍ତି। କାରଣ ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ। ତ ସେଠି ଆସ୍ଥା ରଖି କ'ଣ କରିଥିଲି, ମୁଁ ମୋର ଯେଉଁ ପ୍ରସ୍ତୁତି ଥିଲା, ଯେଉଁ ଢଙ୍ଗରେ ଥିଲା, ଯେଉଁ ରୂପରେ ଥିଲା, ତା ଦେହରେ ଟିକେ ପରିବର୍ତ୍ତନ ଆଣିଥିଲି। ଅର୍ଥାତ୍ ଯେଉଁ ଟପିକ୍ ଗୁଡ଼ା ମୋର ହେଉନଥିଲା, ମୁଁ ଭୟ କରିକି ପଢ଼ୁନଥିଲି, ଦେଖୁନଥିଲି, ଇଗ୍ନୋର କରିଦେଉଥିଲି, ସେଇ ଟପିକ୍ ହିଁ ମୁଁ ଟିକେ ଅଧିକ ଫୋକସ୍ କରିକି ଦେଖିଲି। ଆଉ ଯେଉଁଟା ହେଉଥିଲା, ତାକୁ ରିଭାଇଜ୍ କରିଦେଲି। ଇଏ ତ ଗଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଥିଲା, ଆପଣ କେଉଁ କେଉଁ ବହି ଫଲୋ କଲେ, କେଉଁ ବହି ଭଲ, କେଉଁ ବହି ଖରାପ? କହିଥିଲି ଜ୍ଞାନ ଦେବି ବୋଲି। ପ୍ରଥମତଃ ମୁଁ ଏଠି କହିଦେଉଛି, ସବୁ ବହି ଭଲ, ସବୁ ବହି ଖରାପ।